लक्ष्मी माँ महालक्ष्मी माँ धनलक्ष्मी माँ कोठी अच्छु माँ दर्शन दे माँ दर्शन दे। स्वामी मते एमिति किए डाकुछि स्वामी? ଆଉ କିଏ ହବ ତମ ଭକ୍ତ ବାବୁଲି ଯେମିତି ତପସ୍ୟା କରୁଛି ବନ୍ଧୁକ କରୁ ବାହାରୁଛି। मते भी थोड़े छप्पर फाड़ी दे माँ थोड़े दर्शन दे माँ आ माँ आ। स्वामी ये तो आज जोरसोर रे तपस्या करूछ मते केमिति डाकुछि आ आ बोली। हे माँ लक्ष्मी याकू दउछु ताकू दउछु मो बेले को काई कपड़ कहछु माँ दे छप्पर फाड़ी दे माँ। याकू किछि तो दबाकू पड़ियो स्वामी। ଇଏ ତପସ୍ୟା ଟିକେ ଅଧିକ ହେଇଯାଉନି ରୁହ ମୁଁ ତାକୁ ବୁଝି ଶିଖଉଛି। माँ लक्ष्मी समस्त को लक्ष लक्ष दउछु माँ मते भी लक्षपति करे। हे माँ ममता कियो देखो लोभ बड़े करे माँ गुंजी एते करी दे माँ मते लक्षपति। स्वामी से कबाट पाखरे आपण ना स्वामी? ନା ଭୁଲ କଥା ସେ ମୋ ଡୁପ୍ଲିକେଟ ବୁନା। देखा दे माँ देखा दे पेड़ी खुली मत टिके देखा दे माँ दर्शन दे माँ जेमिति मो भाग्य बदल जो। हे माँ दर्शन दे। अभी मजा आएगा ना भिड़ो। किए रे तू जानी पारनु मो पूजार विघ्न घटाउछु किए आपा भाई मते कोन पाई मारुछु? ଆ ବାହାରକୁ ଆ କହୁଛି ତତେ କଣ କି ମୋ ସ୍ତ୍ରୀ କି ତୁ ଡାକୁଛୁ? नहीं तुम स्त्री की डाकी भाई। ଏ ତୁ ଏବେ ଚିତ୍କାର କରି ଡାକୁନଥିଲୁ ଲକ୍ଷ୍ମୀ ଆ ଲକ୍ଷ୍ମୀ ଆ। ओ भाई तुम भूल बुझुछ मु तुम स्त्री लक्ष्मी की डाकुनी मो माँ लक्ष्मी की डाकुची। ଏ ମିଛ କହନି ମିଛ କହିଲେ ତ ଗାଲ ମାରି ଫଟେଇ ଦେବି। भाई गुटे मिनिट तुम एपटू आसीछ ना सेपटू आसीछ? ନା ମୁଁ ଏପଟେ ଆସିଛି ନା ସେପଟୁ ଆସିଛି ମୁଁ ଉପରୁ ଆସିଛି। ହେଲେ ऊपर तो कहीं रहू नांती ऊपर तो पूरा फांका। ଏ ଉପରେ ବହୁତ ବଡ ବିଲ୍ଡିଂ ଅଛି ସେ ବିଲ୍ଡିଂ ର ମୁଁ ହଉଛି ବିଲ୍ଡର। ଆଜିଠୁ ତୁ କୌଣସି ସ୍ତ୍ରୀ ଲୋକକୁ ଯଦି ହଇରାଣ କରିବୁ ତୋର ଏମିତି ହାଲ କରିବି ତୁ କେବେ ବି ପୂଜା କରିପାରିବୁ। ଲକ୍ଷ୍ମୀକୁ କଣ ଏମିତି ଡାକେ ଧନ ଦେ ପଇସା ଦେ ଚପର ଫାଡିକି ଦେ। ଆରେ ତୋର ଯଦି ପଇସା ଦରକାର ନିଜେ ରୋଜଗାର କର। ଆଜିଠୁ ଯଦି ଝୁଣା ଧୂପ ଘଣ୍ଟି ବଜେଇଥିବୁ ତୋ କଥା ମୁଁ ବୁଝିବି। ए माँ लक्ष्मी माँ देखा दे ताकू दउछु मो बेले को काई कपड़ करूछु माँ देखा दे मते भी टिके दया कर माँ मते भी टिके दया कर सब पैसा बांटी साइले माँ मु कोन पाप करछि मो ऊपर माँ गुटे सुना अलंकार बैग पकई दे माँ जिनि मो मुंड ऊपर आसी पड़िबो। सीए भी ठीक कथा कहूछि स्वामी सीए भी मोर गुटे बड़ भक्त सब बेले सीए मते पूजा करूछि आज ता भाग्य बदले देवी स्वामी। ନା କଦାପି ନୁହେଁ ଲକ୍ଷ୍ମୀ ଲୋକ ହବା ତା ଭାଗ୍ୟରେ କେବେ ବି ନାହିଁ। ତମେ ଯେତେ ଦେଲେ ବି କିଛି ହବନି। आज मु आपनक कथा जमा भी सुनिबेनी स्वामी। ମୁଁ ହେଇଥିଲେ ତା ମୁଣ୍ଡରେ ପକେଇ ଦେଇଥାନ୍ତି। पैसा ही पैसा होगा। अरे यार तो आखि नहीं ये केमती चलुची मोर जंदी आखि न था मु केमती चलता हो देखिया ट्रायल टी करिया केते अंधार दिशा जाउची केते अंधार देखा जाउची यार आखि नहीं ताऊ चलिया केते कष्ट होउची। थैंक यू भगवान मते आखि टिका देइथिबारु। ए ତୋ ଭଳିଆ ବୁକା ମୁଁ ଏ ଦୁନିଆରେ ଦେଖିନି। कोन फिल्म रे देखि ଆରେ ସତରେ ତୁ ଅନ୍ଧ ହେଇଯାଇଛୁ। ଆରେ ଏ ଥରେ ପଛକୁ ଅନେଇ ଦେଖ ପାଦ କୋଉଠି ରଖିଥିଲୁ। थरे मु आगु गले पछको आ देखे नाही। ଆରେ ଏ କଣ ପାଇଁ ରେ मु जंदी पछको अनेइबी मो बेकर जंदी रका पसी जीव तमे कोन मते मेडिकल नबो एमितिरे भी देशर गुटे मो हट्टा कटा जवान केबे पछको अनेइ शत्रु को पिठी देखाय ना। କଣ ରେ ମୁଁ ତୋର କଣ ଶତ୍ରୁ? कोन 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 ଭାଗ୍ୟ ଯଦି ତୋ ସହିତ ଖେଳୁଛି ମୁଁ କିଆଁ ତୋ ସହିତ ନ ଖେଳିବି। ए मो भितरे थिबा
ମନର ଗୁଣ୍ଡାକୁ ତୁ ଜାଗ୍ରତ କରନି। ଆରେ ଏଇ କାନ ଖୋଲିକି କହୁଛି ଶୁଣ, ତ ଗଣ୍ଟୁଲି ଉଠା ଚାଲ, ନହେଲେ ତ ଗାଲକୁ ମୋ ହାତ ତାଳି ବଜେଇବି। ତାକୁ ବୁଝେଇକି ମୁଁ ସବୁଠୁ ବଡ ଭୁଲ କଲି। ଇଏ କଣ ହେଲା ସ୍ୱାମୀ? ଏବେ ମୁଁ ବୁଝିପାରିଲି ଗରିବର ଭଗବାନ ତମଠୁ ବି ଶକ୍ତିଶାଳୀ। ଆମ ଦେଶର ସବୁଠୁ ବଡ ଧନୀ ମୁକେଶ ଅମ୍ବାନୀ ପୁରା ଛପର ଫାଡିକି ଦଉ। ଯାତ୍ରାର ହିରୋ ପିୟୁଷ ତ୍ରିପାଠୀ ସାର୍ଟ ଖୋଲିରେ କଣ କାଟୁ ଦେଖେଇଲା, ତାକୁ ଲକ୍ଷ ଲକ୍ଷ ଟଙ୍କା ଦଉଛି। ମୁଁ ତ ଏତେ ଟଙ୍କା କେବେ ମାଗିନି, ମତେ କେବେ 10 ଟଙ୍କା ଦେ। ସମସ୍ତେ ସମସ୍ତଙ୍କର ବ୍ୟାଙ୍କ ବାଲାନ୍ସ ରଖିଛନ୍ତି, କେବଳ ମତେ ଛାଡିକିରି। ଏ କଣ ପାଇଁ ମା? ମୋ ଭକ୍ତ ବହୁତ ବଡ ଦୁଃଖରେ ଅଛି ସ୍ୱାମୀ। ମୁଁ ତାକୁ ଦର୍ଶନ ଦେବି ଆଉ ଆଶୀର୍ବାଦ ବି ଦେବି। ଏ ଅକାଳ ପୁଷ୍ପାଣ୍ଡୁ କେବେ ବି ହେଲେ ବଡ ଲୋକ ହେଇପାରିବ। ତା ଭାଗ୍ୟରେ ବା ଗରିବ ଲେଖା ଅଛି। ଇଏ କୋଉ ଯାତ୍ରା ବାଟରୁ ଆସିଛ? ସ୍ୱର୍ଗରୁ ପୁତ୍ର। କୋଉଠି? ସ୍ୱର୍ଗରୁ ଆସିଛି ପୁତ୍ର। ଏଠି ତ କୋଉଠି ଯାତ୍ରା ହଉନି, ତମେ କୁଆଡେ ଆସିଛ? ତମେ ଭଲ ମେକଅପ୍ ନେଇଛ, ନିଶ୍ଚୟ ଭଲ ଆକ୍ଟିଂ କରି। ଆମିକା ଶାଢୀ, ସୁନାର ମୁକୁଟ, ଇଏ ସବୁ ସତ ଭଳିଆ ଲାଗୁଛି। ପୁତ୍ର ମୁଁ ସିଏ ଯାହାକୁ ତୁ ଡେଲି ପୂଜା କରୁଛୁ। ଆରେ ବାପରେ, ମୋ ମନି ପସ୍ତି ହେଇଯାଇଛି। ଖାଇବାକୁ କିଛି ନାହିଁ, ଏଇ କଥା କହିବ ତମେ ନା? ମୋ ପାଖରେ କିଛି ନାହିଁ, ମୁଁ ତମକୁ କଣ ଦେବି? ପୁତ୍ର ମୁଁ ମା ଲକ୍ଷ୍ମୀ, ତତେ କଣ ଦେବି କହ। ମୋ ମା ଲକ୍ଷ୍ମୀ? ସତରେ? ସତରେ ଲକ୍ଷ୍ମୀ ମାତା ସ୍ୱର୍ଗରୁ ଆସିଲେନି? ଲକ୍ଷ୍ମୀ ବାବା ମଜାକ କରନି। ତମ ଆମ ଇଣ୍ଡିଆର ଲକ୍ଷ୍ମୀ ହେଇନଥିବ, ଆମେରିକାର ଲକ୍ଷ୍ମୀ ହେଇଥିବ। ଲାଷ୍ଟ ଚାନ୍ସ ଅଛି, ମାଗେ ଯାହା ମାଗିବୁ। ଯଦି ତମେ ସତରେ ଲକ୍ଷ୍ମୀ ମା, ଏଇଠୁ ଅନ୍ତର୍ଧ୍ୟାନ ହେଇକିରି ଦେଖ। ଲକ୍ଷ୍ମୀ ମା, ମୁଁ ମଜାକ କରୁଥିଲି, ଆଉ ଥରେ ମା। ଲକ୍ଷ୍ମୀ, ମଣିଷକୁ ଦେଇଛେ ଆମେ ହାତ ଗୋଡ କାମ ଧନ୍ଦା କରିବାକୁ, କିନ୍ତୁ ଏ ମଣିଷ କିଛି ବୁଝିପାରୁନି। କେବଳ ପୂଜା ପାଠ କଲେ ମିଳେ ନାହିଁ। ଯଦି ପୂଜା କଲେ ଟଙ୍କା ପଇସା ଆସିଥାନ୍ତା, ସମସ୍ତେ ପୂଜା ପାଠ କରିଥାନ୍ତେ, କଠିନ ପରିଶ୍ରମ ନୁହଁ।